ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଖୁଣ୍ଟିଆ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ବରେଣ୍ୟ ସୁରଭି ମହୋତ୍ସବର ସଭାପତି ମହୋଦୟ, ସମ୍ମାନନୀୟ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ, ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜି ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା ବିଷୟରେ ମତବ୍ୟକ୍ତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଜନ୍ମମାଟି ଉତ୍କଳ ନୈସର୍ଗିକ ଶୋଭାର ଭଣ୍ଡାର। ଏ ମାଟିରେ ଓଡ଼ିଆ ପୁଅ ତା'ର ଲୋକକଳା କାରୁକାର୍ଯ୍ୟକୁ ନେଇ କେଉଁ ଅନାଦିକାଳରୁ ସାରା ବିଶ୍ୱରେ ଆଦୃତ ହୋଇଛି। ତେବେ ଏହି ଲୋକକଳା କ'ଣ? ମୋର ଉତ୍କଳର କଳା ସଂସ୍କୃତି ବହୁତ ମହାନ। ମାତୃଭାଷା ପରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଲୋକକଳା ପାଇଁ ଜିଲ୍ଲା ସବୁ ପ୍ରସିଦ୍ଧ। ଏଗୁଡ଼ିକ ହେଲା ପାଲା, ଦାସକାଠିଆ, ଘୁମୁରା ନାଚ, ବାଘ ନାଚ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୋଟିପୁଅ, ଡାଲଖାଇ, ଝୁମର, ଛଉ, କଣ୍ଢେଇ ନାଚ, ଦଣ୍ଡ ନୃତ୍ୟ ସାରା ବିଶ୍ୱରେ ଓଡ଼ିଶାର ପରିଚୟ ସୃଷ୍ଟି କରିଛି। ସାଧାରଣ ଜନତାଙ୍କ ନୃତ୍ୟ, ସଙ୍ଗୀତ, ଚିତ୍ର ହିଁ ଲୋକକଳା। ଆଜିକାଲି ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ଉନ୍ନତି ଫଳରେ ଓଡ଼ିଶାର ପର୍ବପର୍ବାଣୀ ସହ ଏହି ଲୋକନୃତ୍ୟ ଲୋପ ପାଇବାକୁ ଯାଉଛି। ତେଣୁ ଓଡ଼ିଶାର ଜନତା ଉତ୍ତରଦାୟଦ ହିସାବରେ ଏହିସବୁ ଲୋକକଳାର ପୁନରୁଦ୍ଧାର ପାଇଁ ଚେଷ୍ଟା କରିବି। ଆମ ଲୋକକଳା ସବୁଠୁ ନିଆରା, ଆମ ପରମ୍ପରା ଭାଇ, ସଭିଏଁ ମିଶିକି ଉଦ୍ଧାର କରିବା ଶପଥ କରିବା ପାଇଁ। ହାତରେ ହାତ ମିଶାଇ କହିବି, ଉତ୍କଳ ମାଟି ଛୁଇଁ ବିଶ୍ୱ ଦରବାରେ ଆମ ଲୋକକଳା ଉଚ୍ଚରେ ରଖିବା ପାଇଁ। ଆଜିର ଡିଜିଟାଲ ଯୁଗରେ ହଜିଯାଇଥିବା ଲୋକକଳାର ପୁନରୁଦ୍ଧାର ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ପ୍ରୟାସ କରିବି। YouTube, Instagram, Twitter, Facebook, WhatsApp ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବି। ଲୋକକଳା ତଥା କୀର୍ତ୍ତନ, ଘୋଡ଼ା ନାଚ, ଚଢ଼େଇ ଚଢ଼େଇଆ ନାଚ, ଡାଲଖାଇ ଇତ୍ୟାଦି ନୃତ୍ୟ କଳାକାର ଓ ସଙ୍ଗୀତକାରମାନଙ୍କୁ ପ୍ରୋତ୍ସାହିତ କରିବି। ବିଭିନ୍ନ ଗ୍ରୁପ୍ ସୋସିଆଲ ମିଡ଼ିଆରେ କରି ବିଭିନ୍ନ ଜିଲ୍ଲାର ଲୋକକଳାକୁ, ଲୋକ କଳାକାରମାନଙ୍କୁ ଯୋଡ଼ିବି, ତାଙ୍କର ସାକ୍ଷାତକାର ନେବି। ନିଜେ ଚ୍ୟାନେଲ୍ କରି ମଧ୍ୟ ବିଭିନ୍ନ ଦୂରଦର୍ଶନ, ରେଡ଼ିଓ ମାଧ୍ୟମରେ ଆନ୍ତର୍ଜାତିକ ସ୍ତରରେ ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶରେ ପ୍ରବାସୀ ଭାରତୀୟଙ୍କ ନିକଟରେ ମୋର ଉତ୍କଳର ଲୋକକଳାକୁ ପ୍ରଦର୍ଶନ କରାଇବି। ଶିଳ୍ପୀମାନଙ୍କ ଦ୍ୱାରା ପଥର ଖୋଦେଇ ଚିତ୍ର, ପଟ୍ଟଚିତ୍ରରେ ଲୋକକଳାକୁ ସ୍ଥାନ ଦେବି। ବିଭିନ୍ନ ପଥପ୍ରାନ୍ତ ନାଟକ, ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ, ସଡ଼କ ନିରାପତ୍ତା ସମ୍ପର୍କିତ କଥାବସ୍ତୁକୁ ଲୋକକଳା ନୃତ୍ୟ ଗୀତ ମାଧ୍ୟମରେ ପରିବେଷଣ କରିବି। ଗାଁ ଗାଁରେ, ପଞ୍ଚାୟତ ସ୍ତରରେ କେନ୍ଦରା ଗୀତ, ଧୁଡ଼ୁ ଲାଉ ଧୁଡ଼ୁକି, ଚଇତି ଘୋଡ଼ା ନାଚ ଇତ୍ୟାଦିକୁ ପରିବେଷଣ କରିବାର ବ୍ୟବସ୍ଥା କରିବି। ପ୍ରତ୍ୟେକ ଅଞ୍ଚଳର ପର୍ବପର୍ବାଣୀ, ଯାନିଯାତ୍ରା ପାଳନ କରିବା ସହିତ ଲୋକକଳାର ପ୍ରଦର୍ଶନ, ହସ୍ତଶିଳ୍ପୀ, ଚିତ୍ରଶିଳ୍ପୀମାନଙ୍କର ନିଜର ରଙ୍ଗ ତୁଳି ନିହାଣ ମୁନରେ ପଥର ଶିଳ୍ପୀମାନଙ୍କୁ ନିଜର ହସ୍ତସ୍ପର୍ଶ କରି ରାଜପଥ, ଐତିହାସିକ ସ୍ଥାନ, ପର୍ଯ୍ୟଟନ ସ୍ଥଳୀରେ ସ୍ଥାନିତ କରିବା ପାଇଁ ଅନୁରୋଧ କରିବି। ସରକାରଙ୍କୁ ଅନୁରୋଧ କରି କଳାକାର ଭତ୍ତା ଦେଇ ଲୋକ କଳାକାର ଭତ୍ତାର ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବି। ମନ୍ଦିର ଚିତ୍ରପଟ କାନ୍ଥରେ ଲୋକକଳାର ସ୍ଥାନ ପାଇବ ଓ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କାନ୍ଥରେ ଲୋକକଳାର ଗୁରୁତ୍ୱ ପାଇଁ କାନ୍ଥ ରଙ୍ଗ ହେବ। ଲୋକକଳା ଆମ ସାମାଜିକ ରୀତିନୀତି ଓ ସଂସ୍କୃତି ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। ଏହା ଆମ ଓଡ଼ିଶାର ଆତ୍ମା, ଲୋକଙ୍କର କାହାଣୀ ଓ ସଭ୍ୟତା ଇତିହାସକୁ ଦର୍ଶାଇଥାଏ। ଲୋକକଳାରେ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟ ଭାବେ ସ୍ଥାନ ପାଇଛି। ଓଡ଼ିଶାର ବିଭିନ୍ନ ଯାତ୍ରା, ବରଗଡ଼ର ଧନୁଯାତ୍ରା, ନାଗା ନୃତ୍ୟ, ନାବଖେଳ, ବାଡ଼ି ଖେଳ, କରମା ନାଚ, ଡାଲଖାଇ ପରି ନାଚକୁ ଦୂରଦର୍ଶନ ମାଧ୍ୟମରେ ଏହାର ବିକାଶ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ। ଲୋକକଳାକୁ ସଂଗ୍ରହାଳୟରେ ଡିଜାଇନ୍ କରି କବାଟ, କାନ୍ଥରେ ସ୍ଥାନ ଦେଇ ଦର୍ଶକମାନଙ୍କୁ ଆକୃଷ୍ଟ କରିବି। ମୁଁ ଲୋକକଳାକୁ ଗୋଟିଏ ଶିଳ୍ପରେ ପରିଣତ କରିବି, ଯେପରି ଓଡ଼ିଶାର ଲୋକକଳାକୁ ନେଇ ସମସ୍ତ ପତ୍ରପତ୍ରିକା, ନାଟକ, ବିଭିନ୍ନ ଗଳ୍ପ, ଉପନ୍ୟାସ ବି ଲେଖାମାନ ପ୍ରକାଶ କରି ବିଶ୍ୱସ୍ତରୀୟ ମାଗାଜିନ୍ରେ ଫ୍ରଣ୍ଟ କପିରେ ରହିବ ଓଡ଼ିଶାର ଲୋକକଳା। ଆନ୍ତର୍ଜାତୀୟ କଳାକାର ମଧ୍ୟ ଭାରତ ତଥା ଓଡ଼ିଶାକୁ ଏସବୁ ଶିଖିବାକୁ ବହୁ ସଂଖ୍ୟାରେ ଆସିବେ। ଏବଂ ଓଡ଼ିଶାର ସଂସ୍କୃତି ବିଶ୍ୱବିଦ୍ୟାଳୟର ବିକାଶ କରାଯିବ, କିପରି ଏହାର ଉନ୍ନତି ହେବ, ଏହା ହିଁ ମୋର ସ୍ୱପ୍ନ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ମୋର କବିତା, ମୁଁ ଯେ ଉତ୍କଳର କଳା ପରିଚୟ, ଲୋକକଳା ରକ୍ଷା କରିବି ନିଶ୍ଚୟ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।